ଏଇଟା କଣ এটা চাইনা কো মাছ ମାନେ ଆପଣଙ୍କ ହୋଟେଲରେ ବହୁତ ଭେରାଇଟି ଆମେ ଦେଖୁଛୁ। ଇଏ ହଉଛି ଇଏ ହଉଛି ଆମ କାକୁଡି ସାଲଡ, ଇଏ ହଉଛି ମାଛ, ଇଏ ହଉଛି ମାଛ ଝୋଳ। ବୁଲେଇଦେଲେ ଟିକେ ହଁ ମାଛ ଝୋଳ। ଇଏ ହଉଛି ଆମର ଚିକେନ ଆଉ ଚିକେନ। ଆମର ଆଳୁ ପଡୁଛି। ଆଳୁ ପଡୁଛି ଫେମସ ଏଠି ଆମର ଆଳୁଟା ହଉଛି ଏଠି କଣ କହିଲେ ଆଳୁଟା ଏଠି ଆମର ଫେମସ ପଡୁଛି ଚିକେନରେ। ଚିକେନ ଆଳୁ ଝୋଳ। ଆପଣ ଏଇ ହୋଟେଲରେ ଖାଆନ୍ତି? ହଁ ଖାଉ ଆମେ। କେବେଠାରୁ ଖାଉଛନ୍ତି? ହୋଟେଲ ତ ଖୋଲା ହେଲା 6 ମାସ ପରେ ହେଲାଣି। ଆମେ ଏଠି ତ ରେଗୁଲାର ଖାଉଛୁ ଆଉ। ଟେଷ୍ଟ କେମିତିଆ? ଟେଷ୍ଟ ଭାଇ A1 ଟେଷ୍ଟ। ତମେ ଯାହା ବି ଖାଅ ଲେବରଙ୍କ ପାଇଁ ବହୁତ ସୁବିଧା। ତାପରେ ରେଟ୍ ବି ପୁରା ଠିକ ଅଛି। ଅଲରେଡି ଶସ୍ତାରେ ଦିଅନ୍ତି ଆମକୁ, ଲେବରଙ୍କ ପାଇଁ ଶସ୍ତା। ଖାଇବା ଟେଷ୍ଟ ପୁରା ବେଷ୍ଟ। ଚିକେନ ମିଲ୍ ଖାଇବେ କି ଘାଣ୍ଟ ଖାଇବେ ପୁରା ଭାଇ କୋଉଠି ପାଇବେନି ଏଭଳିଆ ଟେଷ୍ଟ। କୋଉଠି ପାଇବେନି ନା କାଳିଆଦାଙ୍କ ହୋଟେଲ ନାୟା ନା ଏଠି ରୋଷେଇ କରୁଛନ୍ତି ଆମ ଗାଁ ପିଲା। ମୁଁ ବଢେଇ କହୁନି କିନ୍ତୁ ଆପଣ ଥରେ ଖାଇବେ ତାପରେ ଦେଖିବେ ଆଉ। ବଢେ ପାଣ୍ଡିଆ ଛକ ଉପରକୁ ଆସିଲେ ଆପଣଙ୍କ ହୋଟେଲ ତ ଦେଖା ହଉଛି ଆଉ। ଭଦ୍ରେଶ୍ୱର ପାଖରେ ଆଉ। କଣ ଏମିତି ଆମ ହୋଟେଲର ଡିମାଣ୍ଡ କାହିଁ ଏତେ କଣ ହେଇଛି? ଡିମାଣ୍ଡ କାହିଁ ଏମିତି ତ ଚାଲିଛି। ଆମେ ଏଇ ଲୋକଙ୍କ ପାଇଁ ଏଠି ଖୋଲିଛୁ। ରେଟ୍ ଆମର ସବୁଠାରୁ କମ ରେଟ୍। ସାଧା ମିଲ୍ ହଉଛି 50 ଟଙ୍କା, ମାଛ ମିଲ୍ ହଉଛି 60 ଟଙ୍କା, ଚିକେନ ମିଲ୍ 80 ଟଙ୍କା। ସେଥିପାଇଁ ଏତେ ଯୋଉ ଦେଖିବେ ଟିକେ ଆମ ଚ୍ୟାନେଲଟା ସବସ୍କ୍ରାଇବ କରିଦେଇଥିବେ। ମଣ୍ଡି ବନ୍ଦ ଅଛି ମଣ୍ଡି ବନ୍ଦ ହେଇଗଲାଣି। ସିଏ ମୁଁ ପଇସା ଦେଇନି 2800 ଟଙ୍କା। ମାଛ ଟିକେ ଧରିଲ। ମଉସାକୁ ଭିଡିଓ ମଉସା ଖାଇବ। କାକୁଡି ସାଲାଡ, ଭେଣ୍ଡି, ମାଛ ଭଜା। ମାଛ ଭଜା ଭଲ ଲାଗେ। ମାଛ ଗୋଟି ଭଜା ଭଲ ଲାଗିଲା। ଆଉ